ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଜିଲ୍ଲା ନୂଆପଡ଼ା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପ୍ରଦୀପ୍ତ କୁମାର ରଥ ଆଜି ସପ୍ତମ ଶ୍ରେଣୀ ବିଜ୍ଞାନର ଜୀବନ ପାଇଁ ଶ୍ୱାସକ୍ରିୟା ବା ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ ବିଷୟରେ ଆରମ୍ଭ କରିଛି। ଆମର କୋଭିଡ-19 ଲକଡାଉନ୍ ପ୍ରକ୍ରିୟା ଲାଗି ସ୍କୁଲ ବନ୍ଦ ଥିବା ଲାଗି ସରକାରଙ୍କ ନିର୍ଦ୍ଦେଶ କ୍ରମେ 30% ସିଲାବସ୍କୁ କାଟି ଦିଆଗଲା, ଯେଉଁଥିଲାଗି ଆମର ସପ୍ତମ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ମାଟି ବିଷୟ ଏଥିରୁ ବାଦ ପଡ଼ିଛି। ତେଣୁ ତା'ର ପରବର୍ତ୍ତୀ ବିଷୟ ଜୀବନ ପାଇଁ ଶ୍ୱାସକ୍ରିୟା ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ ବିଷୟ ଏବେ ଆମେ ଆରମ୍ଭ କରିବା। ଏ ବିଷୟ ନାଁ ଦେଖିଲେ ଆମକୁ ଟିକେ ଦ୍ୱନ୍ଦ୍ୱରେ ଆସିଯାଏ ଯେ ଶ୍ୱାସକ୍ରିୟା ଆଉ ଶ୍ୱସନ ମଧ୍ୟରେ ପାର୍ଥକ୍ୟ କ'ଣ, ଦୁଇଟା ସମାନ କି ଅଲଗା। ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ କ'ଣ ପାଇଁ, ସେ ଖାଦ୍ୟ ସବୁ ଯାଉଛି କୁଆଡ଼େ, ଆଉ ଆମେ ଖାଦ୍ୟ ନ ଖାଇଲେ ଆମର କ'ଣ ଅସୁବିଧା ହେବ, ଏହିପରି ବହୁତ ଗୁଡ଼ିଏ ପ୍ରଶ୍ନ ଆମର ମନକୁ ଆନ୍ଦୋଳିତ କରିଥାଏ। ପୂର୍ବରୁ ଆମେ ପୋଷଣ ବିଷୟରେ ମଧ୍ୟ ଏ ବିଷୟରେ ବହୁତ କିଛି ଆଲୋଚନା କରିଥିଲେ। କେଉଁ ପ୍ରକାର ଖାଦ୍ୟ ଆମର କି କାର୍ଯ୍ୟ କରିଥାଏ, ଆଉ ସେହି ଖାଦ୍ୟର ସରଳୀକୃତ ପ୍ରଣାଳୀ ଦ୍ୱାରା କ'ଣ ମିଳିଥାଏ। ଏବେ ଆମେ ସେହି ସରଳୀକୃତ ହେଲା ପରେ କ'ଣ ହୋଇଥାଏ ସେ ବିଷୟରେ ଆଉ ଟିକେ ଆଲୋଚନା କରିବା। ସେଥିରେ ଆମେ ଜାଣିଥିଲେ ଆମେ ଯେତେ ପ୍ରକାର ଖାଦ୍ୟ ଖାଇଥାଉ ସେଥିରୁ ଶ୍ୱେତସାରର ସରଳୀକୃତ ପ୍ରକ୍ରିୟାରୁ ଗ୍ଲୁକୋଜ୍, ପୁଷ୍ଟିସାରରୁ ଆମିନୋ ଏସିଡ୍ ଓ ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ ମିଳିଥାଏ। ଏଇଗୁଡ଼ିକ ଯାଏ କୁଆଡ଼େ? ଏହାପରେ ଆମେ ଜାଣିବା ଯେ ଆମର ଶରୀରର ପ୍ରତ୍ୟେକ ଅଂଶ ଆହୁରି କ୍ଷୁଦ୍ରତମ କଣିକାକୁ ନେଇ ଗଠିତ, ଯାହାକୁ ଆମେ ଜୀବ ଶରୀରର ଗାଠନିକ ଓ କ୍ରିୟାତ୍ମକ ଏକକ ବୋଲି କହିଥାଉ। ତା'ର ନାମ ହେଉଛି ଜୀବକୋଷ। ଏ ଜୀବକୋଷ ମଧ୍ୟରେ ବିଭିନ୍ନ ପ୍ରକାର କ୍ରିୟାକଳାପ ସଂଘଟିତ ହୋଇଥାଏ। ଏହା ପାଇଁ ଶକ୍ତି ଆବଶ୍ୟକ ହୁଏ। ଏ ଶକ୍ତି ଆସେ କେଉଁଠୁ? ଆମ ଶରୀରର ଏହି ସରଳୀକୃତ ଖାଦ୍ୟ ଗୁଡ଼ିକ ରକ୍ତ ମାଧ୍ୟମରେ ଜୀବକୋଷରେ ପହଞ୍ଚିଲା ପରେ ସେଠାରେ ଅମ୍ଳଜାନର ଉପସ୍ଥିତିରେ ତା'ର ଜାରଣ ପ୍ରକ୍ରିୟା ହୋଇ ସେଥିରୁ ଆମକୁ ଶକ୍ତି ମିଳିଥାଏ। ଏହି ଅମ୍ଳଜାନର ଉପସ୍ଥିତିରେ ଯେଉଁ ଜାରଣ ପ୍ରକ୍ରିୟା ହୁଏ ଏହାକୁ ଆମେ ଶ୍ୱସନ କହିଥାଉ। ତେବେ ଅମ୍ଳଜାନ ଆସେ କେଉଁଠୁ? ଏ ବିଷୟରେ ଆମେ ବହୁତ ଆଗରୁ ଜାଣିଛେ, ଯାହାକି ପ୍ରଶ୍ୱାସରେ ଆମେ ଅମ୍ଳଜାନ ନେଇଥାଉ ଓ ନିଶ୍ୱାସରେ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଛାଡ଼ିଥାଉ। ଏହି ପ୍ରକ୍ରିୟାକୁ ଆମେ ଶ୍ୱାସକ୍ରିୟା ବୋଲି କହିଥାଉ। ଏହି ଶ୍ୱାସକ୍ରିୟା ଶ୍ୱସନ ଦୁଇଟି ଭିନ୍ନ ଭିନ୍ନ ପ୍ରକ୍ରିୟା। ଶ୍ୱାସକ୍ରିୟାଟି ଆମେ ଅମ୍ଳଜାନ ନେବା ଓ ଅଙ୍ଗାରକାମ୍ଳ ଛାଡ଼ିବାକୁ ବୁଝାଏ, ଆଉ ଶ୍ୱସନଟି ଏ ଅମ୍ଳଜାନ କିପରି ଅଙ୍ଗାରକାମ୍ଳରେ ପରିଣତ ହେଉଛି, ସେଥିରୁ କିପରି ଶକ୍ତି ନିର୍ଗତ ହେଉଛି ତାହାକୁ ବୁଝାଯାଇଥାଏ। ଧନ୍ୟବାଦ। ଆମେ ଏତିକିରେ ଆଜିର କାଳାଂଶକୁ ସମାପ୍ତି କରିବା।